କଣ ଗୋଟେ ବାରଙ୍ଗନା ଥିଲା? ନାଇଁ, ମୋ ଅଙ୍କିତା ଚରିତ୍ରରେ ଟିକେ ବି କଳଙ୍କ ନଥିଲା। ଟିକେ କଳଙ୍କ ନଥିଲା ତା ଚରିତ୍ରରେ। ତାହେଲେ ମୁଁ କେମିତି ତମ ଅଙ୍କିତା ହେବି? କାହିଁକି ନା ମୁଁ ତ ଗୋଟାଏ ବାରଙ୍ଗନା। ନାଇଁ, ମିଛ କହୁଛ ତୁମେ। ମିଛ ନୁହଁ, ସତ କହୁଛି ମୁଁ। ତମ ସଂସାରକୁ ଯୋଡ଼ି ଦେବା ପାଇଁ ମୋ ଭଳି ଗୋଟେ ବାରଙ୍ଗନାକୁ ମିଛ ସ୍ତ୍ରୀ ଅଭିନୟ କରିବା ପାଇଁ ଅମର ମତେ ଏଠିକି ଆଣିଥିଲେ। ସତ ସ୍ତ୍ରୀ ହବା ତ ମୋ ପାଇଁ ଗୋଟେ ସାତ ସପନ। ଆଜି ମୁଁ ଏ ମିଛ ସ୍ତ୍ରୀଟେ ବି ହେଇପାରିଲିନି। ତେଣୁ ମତେ ଏଠୁ ଚାଲିଯିବାକୁ ହବ। ନାଇଁ ଅଙ୍କିତା। ଚାଲିଯିବାକୁ ହବ। ତମେ ଘର ଛାଡି ଯାଅନି ଅଙ୍କିତା, ତମେ ଘର ଛାଡି। ଆରେ, କେତେ ଥର କହିବି ମୁଁ ଅଙ୍କିତା ନୁହଁ, ମୁଁ ସେଲ୍ଫି। ମୁଁ କିନ୍ତୁ ସବୁଥର କହିବି, ତମେ ମୋ ଅଙ୍କିତା। ତମେ କୁହ, ପାଠ ପଢିଲା ବେଳେ କେତେ ଥର ତମକୁ ମୁଁ ନ ପଚାରିଛି, "ଅଙ୍କିତା, ଏତେ ଟଙ୍କା ତୁମେ କୋଉଠୁ ଆଣୁଛ?" ହେଲେ ସେତେବେଳେ ତମେ ମତେ କିଛି କହିଲନି। ମୁଁ ଆଜି ଠିକ ଅନୁଭବ କରୁଛି, ମତେ ଡାକ୍ତର କରିବା ପାଇଁ ତମେ ନିଜକୁ ବାରଙ୍ଗନା ସଜେଇ ଦେଇଛ। ଆରେ, ପ୍ରେମ ପାଇଁ ଅନ୍ଧ ହେଇ ଯୋଉ ଝିଅ ନିଜକୁ ବାରଙ୍ଗନା ସଜେଇ ଦିଏ, ତାର ହୃଦୟ ଭିତରେ ଯେ କେତେ ପ୍ରେମ ଥାଏ, ସେ କଥା ମୁଁ ଆଜି ଠିକ ଅନୁଭବ କରୁଛି।